ମା ମଙ୍ଗଳା ଏଣ୍ଟରପ୍ରାଇଜରୁ ମୁଁ ମା ମାଉସୀ ଏବଂ ଭାଇ ଭଉଣୀମାନଙ୍କୁ ମୋର ଆର୍ଥିକ ଅଭିନନ୍ଦନ ଇଂରେଜ ମାସରେ ଏବଂ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। 2020 ଏଇ ଯେଉଁ ନୂତନ ବର୍ଷ ଆସୁଛି, ସାରା ରାଜ୍ୟ ବାଲେଶ୍ୱର ଜିଲ୍ଲା ଏବଂ ବିଶେଷ କରି ଔପୁଦା ବ୍ଲକ 2 ଜୁନ୍ ତରଫରୁ ସମସ୍ତ ରାଜ୍ୟବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଜଗନ୍ନାଥଙ୍କଠାରେ ଆମେ ପ୍ରାର୍ଥନା କରିବୁ ଏଇ ବର୍ଷଟି ଯେପରି ସମସ୍ତଙ୍କର ସୁଖ ସମୃଦ୍ଧିରେ କଟିଯାଉ, ଏ ହେଉଛି ଆମ ତରଫରୁ ସମସ୍ତଙ୍କୁ ବାର୍ତ୍ତା। ଜୟ ଜଗନ୍ନାଥ। ଔପଦଲ ବ୍ଲକର ସମସ୍ତ ମାଆ ଓ ଭଉଣୀମାନଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କ ଜୀବନ ସୁଖମୟ ଅଟୁ। ଜୟ ଜଗନ୍ନାଥ। ନୂତନ ବର୍ଷ 2020 ସମସ୍ତ ମୋର ଶ୍ରମିକ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଓଡ଼ିଶାର ଜଗନ୍ନାଥ ଠାକୁର ସମସ୍ତଙ୍କର ଶୁଭ ମଙ୍ଗଳମୟ କରନ୍ତୁ, ଏହା ମୁଁ ତାଙ୍କର ପାଖରେ ପ୍ରାର୍ଥନା କରୁଛି। କ'ଣ ସାର୍ ଆପଣଙ୍କ ପରିଚୟଟା? ନମସ୍କାର, ମୁଁ ଜିଲ୍ଲା ଶ୍ରମିକ ନିରକ୍ଷକ ବାଲେଶ୍ୱର ଏବଂ ନୂତନ ବର୍ଷର ଆପଣମାନଙ୍କୁ ବାଲେଶ୍ୱରବାସୀମାନଙ୍କୁ ଏବଂ ବାଲେଶ୍ୱରର ସମସ୍ତ ମୋ ଭାଇ ଭଉଣୀ ଏବଂ ମୋ ଶ୍ରମିକ ଭାଇମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ ଏବଂ ମୁଁ ଆଶା କରେ ଆପଣଙ୍କ ଏ ବର୍ଷ ସବୁ ସୁଖ ସୁବିଧା ନେଇକି ଅନେକ ଭଲ ରୁହନ୍ତୁ। ମୁଁ ଏତିକି ବାର୍ତ୍ତା କରିବା ପାଇଁ ଚାହୁଁଛି, ଏଲଜି ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ଏବଂ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ଏତିକି ବିନମ୍ର ଅନୁରୋଧ, ସେମାନେ ନୂଆ ବର୍ଷରେ ତାଙ୍କର ଭଲରେ ଭଲରେ କଟୁ, ମୁଁ ଏତିକି ବାର୍ତ୍ତା କରିବା ପାଇଁ ଚାହୁଁଛି। ଜୟ ଜଗନ୍ନାଥ। କ'ଣ କହିବେ ନୂଆବର୍ଷର ଯେଉଁ ଅଭିନନ୍ଦନ କ'ଣ କହିବା ପାଇଁ ଓଡ଼ିଶାବାସୀଙ୍କୁ କ'ଣ ଜଣାଇବା ପାଇଁ ଚାହିଁବେ? ମା ମଙ୍ଗଳା ଏଣ୍ଟରପ୍ରାଇଜ ତରଫରୁ ସମଗ୍ର ଓଡ଼ିଶାବାସୀଙ୍କୁ ଇଂରେଜ ନୂତନ ବର୍ଷରେ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ।